ନଡ଼ିଆ ଗଛ ଉପରକୁ ଏକ କଲରା ପତରିଆ ବାଘ ଚଢ଼ୁଥିବା ବେଳର ଭିଡ଼ିଓ ଏବେ ଖୁବ୍ ଜୋରରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ଦେଖିବା ପରେ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ଏକଦମ ଚକିତ ହୋଇଯାଇଛନ୍ତି। ଏହି ଭିଡ଼ିଓଟିକୁ ପ୍ରଥମେ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଭାରତୀୟ ଜଙ୍ଗଲ ସେବା ଅଧିକାରୀ ପରବିନ କସୱାନ। ଭିଡ଼ିଓଟିର ଏବେ ସୁଦ୍ଧା 67,000 ଭିୟୁ ହୋଇସାରିଲେଣି। ସେ ଭିଡ଼ିଓଟିକୁ ପୋଷ୍ଟ କରିବା ସହ ସେଥିରେ କ୍ୟାପସନ୍ ଲେଖିଛନ୍ତି ଯେ ଏହି ବିରାଡ଼ିଟି ପ୍ରଜାତିଙ୍କ ଦକ୍ଷତାକୁ ଦେଖ, ସେଥିପାଇଁ ଭାରତରେ କଲରା ପତରିଆ ବାଘ ସର୍ବତ୍ର ଅଛନ୍ତି। ନମସ୍କାର, ମୁଁ ଲକ୍ଷ୍ମୀ ପ୍ରିୟା। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।